परिचय देवे। ମୁଁ ପ୍ରଭାତ କୁମାର ମଲ୍ଲିକ ବିଶ୍ୱ ହିନ୍ଦୁ ପରିଷଦ ଯାଜପୁର ଜିଲ୍ଲା ସମ୍ପାଦକ। आउ जो पुराना वर्ष विदाय आज हो नुआ वर्ष आसूची ता विषय जो पुराना वर्ष आप जो अनुभूति टिके कहिबे। ମୋ ବିଚାରରେ ପୁରୁଣା ନୂଆର କଥା କିଛି ନାହିଁ ଏଠି। ମୁଁ ହିନ୍ଦୁ ସଂସ୍କୃତିକୁ ଭଲ ପାଏ, ହିନ୍ଦୁତ୍ୱକୁ ଭଲ ପାଏ। ଭାରତୀୟ ବର୍ଷ ଭାରତର ଯେଉଁ ହିନ୍ଦୁ ନବବର୍ଷ ଅଛି ସେଇ ବର୍ଷଟାକୁ ମୁଁ ଧୁମଧାମରେ ପାଳନ କରେ ମୋ ଭାଇମାନଙ୍କ ସହିତ। ମୁଁ କିଛି ପାଳନ କରେନି, ଯେହେତୁ ଭାରତ ଦୀର୍ଘ ଦିନ ଧରିକି ପରାଧୀନ ଥିଲା। ଇଂରେଜୀ ଶିକ୍ଷା, ଇଂରେଜୀ ସଭ୍ୟତା ଏକୁ କିଛି ଆପଣେଇଥିଲା। ଇଂରେଜୀ ବିଦେଶୀ ମଦ, ବିଦେଶୀ ଖାଦ୍ୟ ଏକୁ କିଛି ପରିମାଣରେ ଆପଣେଇଛି। ଧୀରେ ଧୀରେ ଆମେ ସ୍ୱାଧୀନତାର ପରେ ସେ ଜିନିଷକୁ ପରିହାର କରିବା ଦରକାର। ଆଉ ଯେଉଁଟା ନିହାତି ଆବଶ୍ୟକ ଅଛି ତାକୁ ଆମେ କରୁଛନ୍ତି। ତ କ୍ୟାଲେଣ୍ଡରରେ ଡେଟ୍ ବଦଳୁଛି, ଅଫିସ୍ ଚାଲିଛି, ସେଇଟା ଗୋଟେ ଭିନ୍ନ କଥା ଚାଲିଛି। ତାକୁ ସରକାରୀ ସ୍ତରରେ ମଧ୍ୟ ତାକୁ ପରିବର୍ତ୍ତନ କଲେ ଭଲ ହୁଅନ୍ତା। ଅନ୍ୟ କୌଣସି ଦେଶରେ ଇଂରାଜୀ ଭାଷା ଉପରେ ଏତେ ଗୁରୁତ୍ୱ ନାହିଁ ଯେଉଁଟାକି ଭାରତରେ। ଭାରତ ଭଳି ଅନେକ ଦେଶ ପରାଧୀନ ହୋଇଥିଲେ, ସେମାନେ ପୁଣି ସ୍ୱାଧୀନତା ପ୍ରାପ୍ତ ହେଲେ, କିନ୍ତୁ ସେଠି ଆଉ ଇଂରାଜୀ ଭାଷା, ଇଂରେଜୀ ସଭ୍ୟତା ଉପରେ, ଇଂରେଜୀ ପାନୀୟ, ଇଂରେଜୀ ଖାଦ୍ୟ ଉପରେ ଏତେ ଗୁରୁତ୍ୱ ନାହିଁ ଯେଉଁଟାକି ଭାରତରେ ଅଛି। ଏକୁ ସବୁ ପରିହାର କରିବା ଦରକାର ଭାରତବର୍ଷର ନାଗରିକମାନେ। ଏମିତି ଗୋଟେ ଯଦି ପାଳନ କରାହେଉଛି ଅଫିସିଆଲ ଯେଉଁ ରେକର୍ଡ ହିସାବରେ, କ୍ୟାଲେଣ୍ଡର ହିସାବରେ ସରକାରୀ କାଗଜପତ୍ରରେ ଅଛି, ସେଟା ଯେତିକି ସାମାନ୍ୟ ଭାବରେ ହେବା କଥା ହଉ, କିଛି କଥା ନାହିଁ। ଏତେ ଧୁମଧାମ ଗୁରୁତ୍ୱ ତା ଉପରେ ନ ରହିବା ଉଚିତ, ଯେଉଁଟାକି ଗୁରୁତ୍ୱ ବେଶୀ ରହିବା କଥା ହିନ୍ଦୁ ନବବର୍ଷରେ। धन्यवाद। आपणकर मंगलमय हो नुआ वर्षर अभिनंदन। 2024 आपन को स्वागत जनाऊँ। धन्यवाद। धन्यवाद।